तो ମୁଁ ୱେଲକମ୍ କରୁଛି ପୁଣି ଗୋଟେ ମିନି ବ୍ଲଗକୁ। ତ କଲେଜ ଆସିବା ବାଟରେ ଆମକୁ ବର୍ଷା ହେଇଥିଲା ଆଉ ବର୍ଷାରେ ଆମେ ଟିକେ ଭିଜି ଏନ୍ଜୟ କରିଥିଲୁ। ଖରା ଦିନ ପରେ ଯୋଉ ବର୍ଷାର ମଜା ଟିକେ ଅଲଗା। ଆପଣମାନଙ୍କୁ କୋଉ ଋତୁ ପସନ୍ଦ ଆଉ ବର୍ଷା ଋତୁରେ ଆପଣମାନଙ୍କୁ କ'ଣ ଖାଇବାକୁ ଭଲ ଲାଗେ ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ଆମେ ଏମିତିକା ଟିକେ ଏନ୍ଜୟ କରି ଆସିଥିଲୁ। ଆସିଲା ପରେ ଆପଣଙ୍କୁ ବର୍ଷା ଋତୁରେ କ'ଣ ଖାଇବାକୁ ଭଲ ଲାଗେ ମୁଁ ତ ଜାଣିନି, କିନ୍ତୁ ମୋତେ ବେଶୀ ଚା ମୋମୋ ଏମିତିକା ଜିନିଷ ଟିକେ ଖାଇବା ପାଇଁ ବେଶୀ ଭଲ ଲାଗେ। ତ ଆମେ ସେଦିନ ଖାଇଥିଲୁ ମୋମୋ, ରାତିରେ ଖାଇଥିଲୁ ବିରିୟାନୀକୁ। ବିରିୟାନୀ ସହିତ ଆପଣମାନେ କୋଲ୍ଡ ଡ୍ରିଙ୍କ୍ସ ପିଅନ୍ତି କି? ମୋତେ ତ ଭାରି ଭଲ ଲାଗେ କୋଲ୍ଡ ଡ୍ରିଙ୍କ୍ସ। ତ ତାପରେ ଆମେ କୋଲ୍ଡ ଡ୍ରିଙ୍କ୍ସ ପିଇ ସାରିଲା ପରେ ତାପରେ ମନ ହେଲା ଟିକେ ବିଚ୍ ଯିବାକୁ। ହେରି ଗୋପାଳପୁର ବିଚ୍ ପଳେଇଥିଲୁ। ତ ସେଠି ଟିକେ ଆମେ ଏନ୍ଜୟ କଲୁ। ଏନ୍ଜୟ କରିକି ସେମିତି ଟିକେ ମକା ପୋଡ଼ା ତା ସହିତ ଟିକେ ମୋମୋ ଏମିତି ସବୁ ଖାଇକି ଆମେ ଏନ୍ଜୟ କରିଥିଲୁ। ଆଉ ତା ସହିତ ଗୋପାଳପୁର ଫେମସ୍ ଇରାନୀ ଚାଏ, ତାକୁ କେମିତି ଭୁଲିବୁ। ତ ଆମେ ଏମିତି ଏନ୍ଜୟ କରିକି ଆସିଥିଲୁ। ମୁଁ ରହୁଛି, ପୁଣି ନେକ୍ସଟ ବ୍ଲଗରେ ଦେଖାହବା।